জয় জগন্নাথ, নমস্কার। মু সন্তোষ কুমার, টিকিয়ে কথা ইউট্যুব চ্যানেলর সান্ধ্য খবরর তৃতীয় অধ্যায়কু আপন মানকু স্বাগত করুছি। আপন মানকর পচারি থিবা প্রশ্ন আউ মতামতর সমীক্ষা করিবার সময় হউছি আজি। আজি রবিবার, আপন মানকু অনেক অনেক শুভেচ্ছা আউ শুভকামনা। আরম্ভ করিবা আজির প্রশ্ন উত্তর কার্যক্রম। কোভিড সময় কিভাবে ভাবে ছোট কলাকার মানে সে জীবন অতিবাহিত করে সে বিষয় প্রশ্ন পচারিছেন সঞ্জয় রাউতরায়। সে পচারিছেন যে কোভিড কটকণা সময়ের যাত্রা প্রদর্শন বন্ধ হয়ে যাই, কেমিতি ছোট কলাকার মানে সময় অতিবাহিত করে সে বিষয়ে কিছু সে মতামত আপনার চ্যানেল মাধ্যমে প্রসারণ করন্তু। দেখন্তু সঞ্জয় বাবু, আমি সে বিষয়ে নিশ্চিত ভাবে প্রসারণ করিবু, টিকে সময় দিওন্তু। আমি নিশ্চিত ভাবে সেমানকর বর্তমান যাত্রা অনুষ্ঠান যে খুলিছি, আমি সেমানকর মতামত সংগ্রহ করে নিশ্চিত ভাবে প্রসারণ করিবু। পুনি সে পচারছন্তি বিনোদনাথ কেউ পাটিরে অছন্তি। বিনোদনাথ বিনোদ বেবিনা গত বর্ষ যাত্রা সূর্য মন্দিরে থিলে, বর্তমান সুদ্ধা যেতিকি যাত্রা অনুষ্ঠান ময়দানকু আসিছি কিংবা প্রস্তুতি পথরে রয়েছন্তি, সে কোনসি অনুষ্ঠানে বিজয় বিনোদ বেবিনা নাহান্তি। তেণু বিনোদ বেবিনা বর্তমান সুদ্ধা কোনসি যাত্রা পার্টি পাই চুক্তিবদ্ধ হয়ে নাহান্তি। শোনা যাচ্ছে বিনোদ বেবিনা গোটে যাত্রা অ্যাক্টিং ট্রেনিং ইনস্টিট্যুট কটক ঠারে খুলি অছন্তি, বহুত সেতিরে ব্যস্ত রয়েছন্তি। তেণু বর্তমান সুদ্ধা সে কোনসি যাত্রা অনুষ্ঠানে যোগ দেই নাহান্তি। নীরজ প্রধান সে পচারছন্তি যে টিকিয়ে কথা চ্যানেল বহুত ভালো চ্যানেল, যাত্রা অপডেট পাই আপনাকে ধন্যবাদ। নীরজ বাবু, আপনাকে মধ্য আম চ্যানেল তরফ বহুত বহুত ধন্যবাদ। চ্যানেল আপনার আমি কেবল তার মানে দিগদর্শক কহিলে অচ্যুক্তি হবনি, আমি আপনার পাখে সম্বাদ পৌঁছেবার প্রচেষ্টা জারি রাখিছু, দেখিবা মতামত দেওয়া আপনার কাম। যদি আমার কার্যক্রম আপনার ভালো লাগুছি সেপাই মতামত দিয়েবার আমার টিকিয়ে কথা চ্যানেল তরফ আপনার অশেষ অশেষ ধন্যবাদ। সুপরস্টার রাকেশ সে পচারছেন ভিতির কথা লেট হয়ে যাই, দেখন্তু সুপরস্টার রাকেশ বাবু, ভিতির টিকিয়ে কথার ভিতির কথা লেট্রে প্রসারণ হওয়ার কারণ হল আপনার সমস্ত যাত্রা অনুষ্ঠান পাখর খবর সংগ্রহ করে তাকে স্টুডিওরে এডিটিং করে আপনার চ্যানেলকে ছাড়িবার টিকে সময় লাগুছি, তেণু আমি চেষ্টা করিবু শীঘ্র অপডেট দেওয়া পাই। মিঠা মিঠা নাম না, তাঁকর নামটা হচ্ছে মিঠা মিঠা। সে পচারছেন সবু যাত্রা পার্টির ক্যাম্প আগুন কেউ জায়গায় হওয়া যাচ্ছি সে বিষয়ে জনাতু। দেখুন আমি তা বি প্রচারণ করুছু, যেতবে আমি কিছু অপডেট সে বিষয়ে পাওছু, আগামী কোনসি যাত্রা পার্টির আগামী ক্যাম্প বিষয়ে আমি নিশ্চিত ভাবে তা প্রসারণ করছু, আপনার মতামতকে নিশ্চিত আমি পালন করা চেষ্টা করিবু। গেমিং এন্ড মিউজিক, গেমিং এন্ড মিউজিক সে পচারছেন কোণার্ক ধৌলি তুলসী ইন্দ্রমহল শিবানী পাটর মালিক মান ঘর কেউঠি। দেখুন গেমিং এন্ড মিউজিক বাবু আপনার না দিয়ে না কেবল লিখেছেন গেমিং এন্ড মিউজিক, এইসব অনুষ্ঠান যাত্রা পার্টি মালিক পূর্বরু কি থিলে পুনি এবে কি অছন্তি, তেণু সেমানে প্রায় আপনার যাত্রা পার্টি মালিক যাজপুর, জগৎসিংহপুর, বালেশ্বর। বালেশ্বর সীমিত অনুষ্ঠান, মাত্র দুই গোটি যাত্রা অনুষ্ঠান, প্রায়ত অনুষ্ঠান কহিলে আপনার ভুবনেশ্বর কিছু, যাজপুর, জগৎসিংহপুর। তেণু সে বিষয়ে এতটা আমি খবর সংগ্রহ করুন, যদি আপনার নিহাতি দরকার তাহলে পরবর্তী সময় আমি সে বিষয়ে আপনার জনাইবা চেষ্টা করি। লক্ষ্মণ সাহু সে পচারছেন ওম কুমার কেউ পার্টির অছন্তি। দেখুন লক্ষ্মণ বাবু, ওম কুমার স্বপ্নমহলর আরম্ভ সময় হরিপুরে সেতিরে সঙ্গীত পরিবেশন করেছিল, কিন্তু বর্তমান সময় ওম কুমার যাত্রা বাদশাহ কোণার্ক গণনাট্যরে অছন্তি। জ্যোতিপ্রকাশ সাহু, জ্যোতিপ্রকাশ সাহু সে জানা চাইছেন
ଯାତ୍ରା ନାଟ୍ୟକାରଙ୍କର ଯୋଗାଯୋଗ ନମ୍ବର ବିଷୟରେ ଜାଣିବାକୁ ଚାହିଁଛନ୍ତି। ଦେଖନ୍ତୁ ଜ୍ୟୋତି ପ୍ରକାଶ ବାବୁ, ଆମେ ଚେଷ୍ଟା କରୁଛୁ ନାଟ୍ୟକାରମାନଙ୍କର ଯୋଗାଯୋଗ ନମ୍ବର ସଂଗ୍ରହ କରି ଆପଣମାନଙ୍କ ଗୁଜୁରାତରେ ଜଣାଇବା ପାଇଁ, ଟିକେ ସମୟ ଦରକାର, ତେଣୁ ଆମେ ନିଶ୍ଚିତ ଭାବରେ ସେ ଦିଗରେ ପ୍ରୟାସ ଜାରି ରଖିଛୁ। ଆଉ ନିକଟ ଭବିଷ୍ୟତରେ ଆମେ ନାଟ୍ୟକାର ନିର୍ଦ୍ଦେଶକଙ୍କର ନମ୍ବର ପ୍ରସାରଣ କରିବା ପାଇଁ ଚେଷ୍ଟା କରିବୁ। ଲଳିତ ମୋହନ ଜେନା ସିଏ ପଚାରୁଛନ୍ତି, ଶୁଣାଯାଉଛି ଯାତ୍ରା ସଂସ୍ଥା ଗୁଡ଼ିକ ବନ୍ଦ ହେଇଯିବ। କେଉଁଠୁ ଶୁଣିଲେ ଆପଣ ଏ କଥା ଲଳିତ ବାବୁ? ଯାତ୍ରା ସଂସ୍ଥା ବନ୍ଦ ହୋଇଯିବ, ଇଏ ତ ଏକ ମାନେ ପ୍ରାଇଭେଟ ସଂସ୍ଥା ଯେଉଁଟାକି ମାନେ ବ୍ୟକ୍ତିଗତ ମାଲିକାନାରେ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ଚାଲିଥାଏ, ତାପରେ ସରକାରଙ୍କର ନୀତି ନିୟମ ଭିତରେ ଯାତ୍ରା ଅନୁଷ୍ଠାନ ଚାଲିଥାଏ। ତେଣୁ ଗୋଟେ ମହାମାରୀ ଆସିଥିଲା କରୋନା, ତା ପାଇଁ ସରକାରଙ୍କ ତରଫରୁ ଯାତ୍ରା ଅନୁଷ୍ଠାନ ବନ୍ଦ କରାଯାଇଥିଲା। ବର୍ତ୍ତମାନ ସମୟରେ ପୁଣି ଅନୁମତି ଦିଆହେଇଛି ଯାତ୍ରା ପ୍ରଦର୍ଶନ କରିବା ପାଇଁ କଟକଣା ଭିତରେ, ପୁଣି ଗୋଟେ ଓମିକ୍ରନ୍ ଭାବ ପୁଣି ଗୋଟେ ଭାଇରସ୍ ଆସୁଛି ବୋଲି ଶୁଣାଯାଉଛି। ତେଣୁ ଯଦି ସେମିତି କିଛି ହୁଏ, ସରକାର ଜନସାଧାରଣଙ୍କର ଭଲ ଦେଖି ଯାହା କିଛି ପଦକ୍ଷେପ ନେବେ, ନହେଲେ ଯାତ୍ରା ପାର୍ଟି ବନ୍ଦ ହେବାର କୌଣସି କାରଣ ହିଁ ନାହିଁ। ବିବେକ ରାଉତ ସେ ଜାଣିବା ପାଇଁ ଚାହିଁଛନ୍ତି ବାଘା ଯତିନୀକୁ କିଏ କିଣିଲେ। ଦେଖନ୍ତୁ ବିବେକ ବାବୁ, ସିଏ ହେଲା ବଡ଼ ଘର, ବଡ଼ ଘର ବଡ଼ ଗୁମର କଥା। ବାଘା ଯତିନୀ ଲୋକନାଟ୍ୟ ବାଲେଶ୍ୱର ଅନୁଷ୍ଠାନ ଆମେ ବର୍ତ୍ତମାନ ସୁଦ୍ଧା ଦେଖିଛୁ, ବାଲେଶ୍ୱର ବାଘା ଯତିନୀର କ୍ୟାମ୍ପସ୍ ଭିତରେ ବାଘା ଯତିନୀ ଲୋକନାଟ୍ୟର ରିହର୍ସାଲ୍ ହିଁ ଚାଲିଛି। ତେଣୁ ଆମେ ମାଲିକମାନଙ୍କ ବିଷୟରେ ସେ ବିଷୟରେ ଆମେ ଏତେଟା ଇଏ ନକରି ଆମେ କେବଳ କଳାକାରମାନଙ୍କ ବିଷୟରେ ସମ୍ବାଦ ସଂଗ୍ରହ କରୁ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଅନୁଷ୍ଠାନ ବାହାରିବ, ତାଙ୍କ ତରଫରୁ ନିଶ୍ଚିତ ଘୋଷଣା କରାଯିବ ଯେ ପ୍ରଯୋଜକ କିଏ, ସେ ବିଷୟରେ ଜାଣିବା ପାଇଁ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଶଶିକାନ୍ତ ନାୟକ ସେ ଜାଣିବା ପାଇଁ ଯାଇଛନ୍ତି ଡଲି ଭୂୟାଁ ଆଉ ସୁରେଶ ପଣ୍ଡାଙ୍କୁ ଜଲିଉଡ୍ ବହୁତ ମିସ୍ କରିବ। ସତ କଥା କହିଛନ୍ତି ଶଶିକାନ୍ତ ନାୟକ, ନିଶ୍ଚିତ ଭାବରେ ଦୁଇ ଜଣ ଯାକ ଡଲି ଭୂୟାଁ ଆଉ ସୁରେଶ ପଣ୍ଡା ଦୁଇ ଜଣ ଯାକ ଉଦୀୟମାନ କଳାକାର, ସେମାନଙ୍କର ଅନୁପସ୍ଥିତି ନିଶ୍ଚିତ ଭାବରେ ଯାତ୍ରା ଦର୍ଶକମାନଙ୍କ ମନରେ ନୈରାଶ୍ୟ ସୃଷ୍ଟି କରିବ, ଆଉ ସେମାନଙ୍କର ଅଭିନୟ ଯାତ୍ରା ଦର୍ଶକ ଦେଖିବା ପାଇଁ ପାଇବେନି। ଆପଣଙ୍କ ମତ ସହିତ ମୁଁ ଏକମତ। ଗୋପୀନାଥ ସିରି ଯାତ୍ରା ଅପଡ଼େଟ୍ରେ ଯାତ୍ରା ପରିବେଷଣ ସମୟ କହିବା ପାଇଁ କହିଛନ୍ତି ସିଏ। ଦେଖନ୍ତୁ ଗୋପୀନାଥ ବାବୁ, ଯାତ୍ରା ପରିବେଷଣ ସମୟରେ ଯାତ୍ରା ପରିବେଷଣ ତ ପ୍ରାୟ ଆପଣଙ୍କର ରାତ୍ରି 11ଟାରୁ 5 ଘଟିକା, କିଛି ସ୍ଥାନରେ ସାନ୍ଧ୍ୟ ସୋ ଗୋଟିଏ ଦୁଇଟି ଅନୁଷ୍ଠାନ ହେଉଛି, ଆମେ ଚେଷ୍ଟା କରୁଛୁ ସେ ବିଷୟରେ ଅପଡ଼େଟ୍ ଦେବା ପାଇଁ। ନିଶ୍ଚିତ ଭାବରେ ଆପଣଙ୍କ ମତାମତକୁ ସମ୍ମାନ ଜଣାଇ ଆମେ ସେ ବିଷୟରେ ପ୍ରଚାର ପ୍ରସାର ନିଶ୍ଚିତ ଭାବରେ କରିବୁ ସମୟ ବିଷୟରେ। ସଚ୍ଚିଦାନନ୍ଦ ସ୍ୱାଇଁ ସେ ଲେଖିଛନ୍ତି, ଯାତ୍ରା ଖବର ଏମିତି ପରିବେଷଣ ଚାଲିଥାଉ ଟିକିଏ କଥା ଚ୍ୟାନେଲରେ ସନ୍ତୋଷ ବାବୁଙ୍କ କଣ୍ଠରେ। ଦେଖନ୍ତୁ ଯଦି ଆପଣମାନଙ୍କର ଏମିତି ଭଲ ପାଇବା ଥିବ, ନିଶ୍ଚିତ ଭାବେ ମୋ କଣ୍ଠରୁ ଏମିତି ମୁଁ ଜାରି ରଖିଥିବି ଯାତ୍ରା ଅପଡ଼େଟ୍ ଆପଣମାନଙ୍କୁ ଶୁଣାଇବା ପାଇଁ। ଯେତେଦିନ ପର୍ଯ୍ୟନ୍ତ ଆପଣମାନେ ଭଲ ପାଉଥିବେ, ସେତେଦିନ ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବରେ ଯାତ୍ରା ଖବର ଆପଣମାନଙ୍କୁ ଶୁଣାଉଥିବି। ଆଉ ଭଗବାନ କରନ୍ତୁ ମୋ କଣ୍ଠ ଏମିତି ଭଲ ଥାଉ, ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଏମିତି ଆମ ପାଇଁ ଥାଉ। ବହୁତ ବହୁତ ଧନ୍ୟବାଦ ସଚ୍ଚିଦାନନ୍ଦ ବାବୁ। ବୁଲୁ ବିନ୍ଧାଣୀ ସେ ଜାଣିବା ପାଇଁ ଚାହିଁଛନ୍ତି ମାନସ ପଣ୍ଡା ଏ ବର୍ଷ କେଉଁ ପାର୍ଟିରେ। ଦେଖନ୍ତୁ ବୁଲୁ ବାବୁ, ମାନସ ପଣ୍ଡା ବର୍ତ୍ତମାନ ସୁଦ୍ଧା ଯାତ୍ରା କିଛି ଯାତ୍ରା ଅନୁଷ୍ଠାନ ଯେଉଁମାନେ ଯାତ୍ରା ପରିବେଷଣ କରୁଛନ୍ତି କିମ୍ବା ଯେଉଁମାନେ ପ୍ରସ୍ତୁତି ପଥରେ ଅଛନ୍ତି, ସେ 10-12ଟି ଅନୁଷ୍ଠାନ ଭିତରେ ମାନସ ପଣ୍ଡା ନାହାନ୍ତି। ତେଣୁ ମାନସ ପଣ୍ଡା ବର୍ତ୍ତମାନ ସୁଦ୍ଧା କେଉଁ ଅନୁଷ୍ଠାନ ଗଲେ ସେ ବିଷୟରେ ଆମର କିଛି ଖବର ହସ୍ତଗତ ହୋଇନାହିଁ। ହସ୍ତଗତ ହେଲେ ନିଶ୍ଚିତ ଭାବେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ପ୍ରଶାନ୍ତ କୋଟୁଆଳ ସେ ଜାଣିବାକୁ ଚାହିଁଛନ୍ତି ଟୁକୁ ବାପି କମେଡ଼ିଆନ୍ କେଉଁ ପାର୍ଟିରେ। ଦେଖନ୍ତୁ ଟୁକୁ ବାପି ସ୍ୱାମୀ ସ୍ତ୍ରୀ ସିଏ ଗତ ବର୍ଷ ଯାତ୍ରା ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଥିଲେ, ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସେ କୌଣସି ଯାତ୍ରା ପାର୍ଟିରେ କୁ ଯାଇନାହାନ୍ତି। ବର୍ତ୍ତମାନ ସୁଟିଂରେ ବ୍ୟସ୍ତ ଥିବାର ଆମେ ଜାଣିଛୁ, ଯେ ବର୍ତ୍ତମାନ ଯେ ମଞ୍ଜୁରୀ ଟିଭିର ଯେଉଁ ସୁଟିଂ ଚାଲିଛି ନାଟକ, ସେଠାରେ ସିଏ ବ୍ୟସ୍ତ ଅଛନ୍ତି। ପ୍ରୀତି ସିଂ ସିଏ ଜାଣିବା ପାଇଁ ଚାହିଁଛନ୍ତି ଯେ ଆପଣ ଯାତ୍ରା ଅପଡ଼େଟ୍ ଦେଉଛନ୍ତି, ତାପରେ ତା ପରବର୍ତ୍ତୀ କ୍ୟାମ୍ପ ବିଷୟରେ
ବି ପ୍ରକାଶ କରନ୍ତୁ। ଦେଖନ୍ତୁ ପାତି ବାବୁ, ଆମେ ତ ଯାତ୍ରା ଅପଡ଼େଟ୍ ଦେଉଛୁ, ଯେତେବେଳେ ଆମ ପାଖରେ କିଛି ଖବର ପହଞ୍ଚୁ ଆମେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଏପିସୋଡ଼ରେ ପ୍ରଚାର କରୁଛୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନର ଆଗାମୀ ଗୋଟିଏ କ୍ୟାମ୍ପ ଦୁଇଟି କ୍ୟାମ୍ପ ବିଷୟରେ ନିଶ୍ଚିତ ଭାବରେ ପ୍ରସାରଣ କରୁଛୁ। ତଥାପି ଆପଣଙ୍କ ମତାମତକୁ ଆମେ ସମ୍ମାନ ଜଣାଉଛୁ, ଚେଷ୍ଟା କରିବୁ ସେ ବିଷୟରେ ଆପଣଙ୍କୁ ସବିଶେଷ ବିବରଣୀ ଦେବା ପାଇଁ। ଚନ୍ଦନ ମାଝି ସେ ଜାଣିବାକୁ ଚାହିଁଛନ୍ତି ସ୍ୱପ୍ନ ପରି କେବେ ଓପନିଂ ହେବ। ଦେଖନ୍ତୁ ଚନ୍ଦନ ବାବୁ, ସ୍ୱପ୍ନ ପରି 2 ବର୍ଷ ତଳର ଯାତ୍ରା ଅନୁଷ୍ଠାନ ଯିଏକି ବହୁତ ପ୍ରଚାର ପ୍ରସାର କରିଥିଲେ, ବର୍ତ୍ତମାନ ସୁଦ୍ଧା ସେ ଅନୁଷ୍ଠାନର କୌଣସି ଖୋଜ ଖବର ହିଁ ନାହିଁ, ତାଙ୍କର ସବୁକିଛି ବନ୍ଦ ହୋଇଯାଇଛି। ତେଣୁ ସ୍ୱପ୍ନ ପରି ସ୍ୱପ୍ନ ଭିତରେ ରହିଗଲା, ଆଗକୁ ଆସିବାର ହିଁ ନାହିଁ। ସନ୍ତୋଷ କୁମାର ପଟ୍ଟନାୟକ ସେ ଜାଣିବା ପାଇଁ ଚାହିଁଛନ୍ତି ଯେ କିଛି ଛୋଟ ଛୋଟ ଯାତ୍ରା ଅନୁଷ୍ଠାନମାନଙ୍କର ଫୋନ୍ ନମ୍ବର ଦିଅନ୍ତୁ ଯେ ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଦେଖନ୍ତୁ ସନ୍ତୋଷ ବାବୁ, ଆମେ ଚେଷ୍ଟା କରୁଛୁ ବିଶେଷ କରି ଛୋଟ ଯାତ୍ରା ଅନୁଷ୍ଠାନ ଉତ୍ତର ବାଲେଶ୍ୱରରେ ବହୁ ମାତ୍ରାରେ ଅଛନ୍ତି, ଆମେ ତାଙ୍କ ସଂଘ ସହିତ କଥାବାର୍ତ୍ତା କରି ତାଙ୍କ ପାଖରୁ ଫୋନ୍ ନମ୍ବର ଆଣି ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବା ପାଇଁ ଚେଷ୍ଟା କରୁଛୁ। ଯଦି ଚାହିଁବେ ବଡ଼ ଅନୁଷ୍ଠାନର ଫୋନ୍ ନମ୍ବର ଆମ ପାଖରେ ମହଜୁଦ ଅଛି, ଯଦି ଚାହିଁବେ ଆପଣ ମତାମତ ଦେଲେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ତାକୁ ଖୁସିକର ଆପଣଙ୍କ ପାଖରେ ପହଞ୍ଚାଇବାର ଚେଷ୍ଟା କରିବୁ। ଦେବାଶିଷ ତ୍ରିପାଠୀ ସେ ମତ ଦେଇଛନ୍ତି ଟିକିଏ କଥା ଚ୍ୟାନେଲ ବେଷ୍ଟ ଏବଂ ପ୍ରଥମ ପ୍ରୋଗ୍ରାମ ବୋଲି ମତାମତ ଦେଇଅଛନ୍ତି। ଦେଖନ୍ତୁ ଟିକିଏ କଥା ଚ୍ୟାନେଲ ଯଦି ଆପଣ ବେଷ୍ଟ ବୋଲି ଭାବୁଛନ୍ତି, ତା ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା, ଆମର କିଛି ବାହାଦୁର ନାହିଁ ଯେ ଆମର କଥା ଆପଣଙ୍କୁ ଯେ ଭଲ ଲାଗିଛି ଯାହାଦ୍ୱାରା ଆପଣ ଆମକୁ ଗୋଟେ ବେଷ୍ଟ ଚ୍ୟାନେଲ ବୋଲି ଆପଣ ଯେଉଁମାନେ ମତାମତ ଦେଇଛନ୍ତି, ସେଥିପାଇଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ରହିଥାଉ, ମତାମତ ଦେବା ବି ଲାଗି ରହିଥାଉ। ହରେନ କୁମାର ଜେନା ସେ ପଚାରୁଛନ୍ତି ଡି କ୍ରିଷ୍ଣା ଏ ବର୍ଷ କେଉଁ ପାର୍ଟିରେ। ଡି କ୍ରିଷ୍ଣା ତୁଳସୀ ଗଣନାଟ୍ୟରେ ଥିଲେ, ମଝିରେ ସେ ନିଜେ ମନା କରୁଛନ୍ତି ଯେ ମୁଁ ଏବେ ତୁଳସୀ ଗଣନାଟ୍ୟରେ ନାହିଁ, ବର୍ତ୍ତମାନ କେଉଁଠି ଅଛନ୍ତି ସେ ବିଷୟରେ ଯଦିଓ ମୋ ପାଖରେ କିଛି ଖବର ନାହିଁ, ତଥାପି ଆମେ ତାଙ୍କ ବିଷୟରେ ଖବର ସଂଗ୍ରହ କରି ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ପ୍ରଭାସ କୁମାର ମିଶ୍ର ସେ ଜାଣିବା ପାଇଁ ଚାହିଁଛନ୍ତି ସଞ୍ଜୟ ଭୋଳ କେଉଁଠି। ଦେଖନ୍ତୁ ପ୍ରଭାସ ବାବୁ, ଗତବର୍ଷ ଯାତ୍ରା ମହାବଳ ସଞ୍ଜୟ ଭୋଳ ଯାତ୍ରା ଇନ୍ଦ୍ରଭୁବନରେ ଅଭିନୟ କରୁଥିଲେ, କରୋନା କଟକଣା ପାଇଁ ଯାତ୍ରା ସବୁ ବନ୍ଦ ହୋଇଗଲା, ଚଳିତ ଯାତ୍ରା ବର୍ଷରେ ସେ ବାଘାଜ୍ୟୋତି ଲୋକନାଟ୍ୟରେ ଅଭିନୟ କରୁଛନ୍ତି। ଆମେ ତାଙ୍କୁ ବାଘାଜ୍ୟୋତି ଲୋକନାଟ୍ୟର ଆଖଡ଼ାଶାଳାରେ ଭେଟିଥିଲୁ, ବର୍ତ୍ତମାନ ସମୟରେ ସଞ୍ଜୟ ଭୋଳ ବାଘାଜ୍ୟୋତି ଲୋକନାଟ୍ୟରେ ଅଭିନୟ କରୁଅଛନ୍ତି। ପ୍ରତାପ ରାଉତ କେଉଁ ଯାତ୍ରା ପାର୍ଟିରେ ଅଛନ୍ତି ବୋଲି ପଚାରିଛନ୍ତି କୁଳମଣି ବାରିକ। ଦେଖନ୍ତୁ କୁଳମଣି ବାବୁ, ପ୍ରତାପ ରାଉତ ଗତ ଯାତ୍ରା ସିଜିନ୍ରେ ଯାତ୍ରା ରୂପମହଲରେ ଥିଲେ ବୋଲି ପ୍ରଚାର ପ୍ରସାର ହୋଇଥିଲା, ବର୍ତ୍ତମାନ ସୁଦ୍ଧା ଯାତ୍ରା ରୂପମହଲର କୌଣସି ଖବର ଆମର ହସ୍ତଗତ ହୋଇନାହିଁ କିମ୍ବା ସେ ପାର୍ଟି ପ୍ରସ୍ତୁତି ପର୍ବ ଆରମ୍ଭ କରିନାହିଁ। ଯଦି ସେ ପାର୍ଟି ପ୍ରସ୍ତୁତି ପର୍ବ ଆରମ୍ଭ କରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସମ୍ବାଦ ପ୍ରସାରଣ କରିବୁ। ବାହୁଲ୍ୟ ରାଉତ ସେ ପଚାରୁଛନ୍ତି ପାର୍ବତୀ ଗଣନାଟ୍ୟ କେବେ ଆସିବ। ଦେଖନ୍ତୁ ରାଉତ ବାବୁ, ପାର୍ବତୀ ଗଣନାଟ୍ୟ ତାର ପ୍ରସ୍ତୁତି ପର୍ବ ଆରମ୍ଭ କରିଛି, ବର୍ତ୍ତମାନ ସୁଦ୍ଧା ଅଭ୍ୟାସ ପର୍ବ ଆରମ୍ଭ ହୋଇନାହିଁ। ଅଭ୍ୟାସ ପର୍ବ ଆରମ୍ଭ ହେଲା ପରେ ଜଣାପଡ଼ିବ ଯେ ଅନୁଷ୍ଠାନ କେବେ ବାହାରକୁ ଆସିବ, ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମେ ନିଶ୍ଚିତ ଭାବରେ ପାର୍ବତୀ ଗଣନାଟ୍ୟର କିଛି ଖବର ପାଇଲେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଦେବରାଜ ନନ୍ଦ ଓଡ଼ିଶା ଅପେରା ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଦେଖନ୍ତୁ ଓଡ଼ିଶା ଅପେରା ଓଡ଼ିଶାର ବହୁ ପୁରାତନ ଯାତ୍ରା ଅନୁଷ୍ଠାନ, ବହୁଦିନ ଯାତ୍ରା କରିବା ପରେ ସେ ଅନୁଷ୍ଠାନ ତାଙ୍କ ମାଲିକଙ୍କ ପରଲୋକ ପରେ ବନ୍ଦ ହୋଇଯାଇଥିଲା, ବର୍ତ୍ତମାନ ମଝିରେ ଶୁଣାଯାଉଥିଲା ଭୁବନେଶ୍ୱରର କିଏ ଜଣେ ନେଇ ସେ ଯାତ୍ରା ପାର୍ଟିକୁ ଚଳାଇବା ପାଇଁ ପ୍ରୟାସ ଆରମ୍ଭ କରୁଛନ୍ତି, କିନ୍ତୁ ଚଳିତ ଯାତ୍ରା ବର୍ଷରେ ଓଡ଼ିଶା ଅପେରାର କୌଣସି ଖବର ଆମର ହସ୍ତଗତ ହୋଇନାହିଁ। ଯଦି ଖବର ହସ୍ତଗତ ହୁଏ ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। କଥା ରହିଲା ମଗୁଶିର ନାଟକର ଡଲି ଭୟଙ୍କ ନାୟକ ଭାବରେ ଅଭିନୟ କରୁଥିବା ସତ୍ୟ ଚରିତ୍ର ବିଷୟରେ ଜାଣିବାକୁ ଚାହିଁଛନ୍ତି ସଞ୍ଜୟ ନାୟକ। ଦେଖନ୍ତୁ ସଞ୍ଜୟ ବାବୁ, କଥା ରହିଲା ମଗୁଶିର ନାଟକରେ
ଡଲି ଭାଇଙ୍କ ବିପକ୍ଷରେ ଅଭିନୟ କରିଥିଲେ ନାୟକ ଅକ୍ଷୟ କୁମାର ଲେଙ୍କା। ବର୍ତ୍ତମାନ ସେ ଚଳିତ ଯାତ୍ରା ବର୍ଷରେ ଯାତ୍ରା ଦରବାରରେ ଅଭିନୟ କରୁଅଛନ୍ତି। ଦୁଃଖିଶ୍ୟାମ ବେହେରା ସେ ମତ ଦେଇଛନ୍ତି ଆମେ ଚାହୁଁଛୁ ଯେ ଯାତ୍ରାପାଟି କେବେ ବନ୍ଦ ନ ହେଉ। ଦେଖନ୍ତୁ ଦୁଃଖିଶ୍ୟାମ ବାବୁ, କୌଣସି କଳାକାର କିମ୍ବା ଯାତ୍ରା ଅନୁଷ୍ଠାନର କର୍ମଚାରୀ, ଯାତ୍ରା ପ୍ରେମୀ ଦର୍ଶକ ଏବଂ ପ୍ରଯୋଜକ କେହି ବି ଚାହୁଁନାହାନ୍ତି ଯାତ୍ରା ଅନୁଷ୍ଠାନ ବନ୍ଦ ହେଉ ବୋଲି। କାହିଁକିନା ଆପଣଙ୍କର ପ୍ରଯୋଜକ, ଯାତ୍ରା ଦର୍ଶକ ଆଉ କଳାକାର କର୍ମଚାରୀ ତିନି ଜଣ ପରସ୍ପରର ପରିପୂରକ। ଏଠାରେ ଯାତ୍ରା ପରିବେଷଣ ହେଲେ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନର କଥା, କଳାକାର କର୍ମଚାରୀମାନଙ୍କର ଜୀବନ ଜୀବିକାର କଥା ଆଉ ପ୍ରଯୋଜକମାନଙ୍କର ବ୍ୟବସାୟିକ କଥା। ତେଣୁ କେହି ବି ଚାହିଁବେ ନାହିଁ ଯାତ୍ରା ଅନୁଷ୍ଠାନ ବନ୍ଦ ହେବା ପାଇଁ। ଭଗବାନ କରନ୍ତୁ ଯାତ୍ରା ଅନୁଷ୍ଠାନ ବନ୍ଦ ନ ହେଉ, ଏମିତି ପରିବେଷଣ ଚାଲିଥାଉ। ସତ୍ୟଜିତ ରାଉତ ସିଏ ଆମ ଚ୍ୟାନେଲକୁ ଯାତ୍ରା ସମ୍ବନ୍ଧୀୟ ଖବର ପ୍ରସାରଣ ପାଇଁ ଧନ୍ୟବାଦ ଦେଇଛନ୍ତି। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ସତ୍ୟଜିତ ବାବୁ, ଯେ ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି, ଯେ ଆପଣ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ସେଥିପାଇଁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଏମିତି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆନ୍ଦୋଳନ ସାହୁ ସେ ଜାଣିବା ପାଇଁ ଚାହିଁଛନ୍ତି ଗୋଟେ ଯାତ୍ରା ପାର୍ଟି ଗୋଟେ ରାତିରେ କେତେ ଟଙ୍କା ନିଅନ୍ତି। ଦେଖନ୍ତୁ ଏଇଟା ହେଉଛି ସ୍ଥଳ ବିଶେଷରେ ଯାତ୍ରା ପାର୍ଟି ମାଲିକମାନେ ସେମାନଙ୍କର ଖର୍ଚ୍ଚ ନେଇ ମାନେ ଇଏ ନେଇ ସେମାନେ ପଇସା ଡିମାଣ୍ଡ କରିଥାନ୍ତି, ସେମାନଙ୍କର ଖର୍ଚ୍ଚ ଅନୁସାରେ, ରାସ୍ତା ଅନୁସାରେ, ଜାଗା ଅନୁସାରେ। ତେଣୁ ସେ ବିଷୟରେ ଆପଣ ଯାତ୍ରା ପରିଚାଳକ ଆଉ ମାଲିକମାନଙ୍କ ସହିତ କଥା ହେଲେ ମୁଁ ଭାବୁଛି ବୋଧେ ଭଲ ହେବ। ବାପିତା ବାସଦେବପୁର ସେ ଜ୍ୟୋତିମହଲ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଦେଖନ୍ତୁ ବାପିତା, ଜ୍ୟୋତିମହଲ ଯାତ୍ରା ଅନୁଷ୍ଠାନ କର୍ମକର୍ତ୍ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସେମାନେ କହିଥିଲେ ଆମ ସହିତ ଯୋଗାଯୋଗ ରକ୍ଷା କରି ତାଙ୍କ ଯାତ୍ରା ସମ୍ବନ୍ଧୀୟ ଖବର ପଠାଇବେ ବୋଲି, ବର୍ତ୍ତମାନ ସୁଦ୍ଧା ପଠାଇ ନାହାନ୍ତି। ସେମାନେ ପଠାଇଲା ପରେ ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଆପଣଙ୍କର ଦେବାଶିଷ ତ୍ରିପାଠୀ ଜଣେ ଯାତ୍ରା ପ୍ରେମୀ ଦର୍ଶକ, ସେ ଗୋଟେ ଭଲ ମତାମତ ଦେଇଛନ୍ତି ଯେ ଯାତ୍ରା ଆରମ୍ଭରେ ଯେପରି ଜନଗଣ ନାୟକ ମନ ଆମ ଜାତୀୟ ସଙ୍ଗୀତ ଗାନ ହେଉଛି, ସେମିତି ଆମର ବର୍ତ୍ତମାନ ଯେଉଁ CDS ବିପିନ ରାଉତଙ୍କ ସହିତ 13 ଜଣ ଶହୀଦ ହୋଇଗଲେ ସେମାନଙ୍କ ପାଇଁ ସେମିତି 2 ମିନିଟ୍ ଶୋକ ପାଳନ କରାଯାଉ ଯାତ୍ରା ଅଡିଟୋରିୟମରେ। ଆମେ ଆପଣଙ୍କର ବାର୍ତ୍ତାକୁ ଯାତ୍ରା ପ୍ରେମୀ ଦର୍ଶକ ଆଉ ପ୍ରଯୋଜକମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଜାରି ରଖୁଛୁ। ନିଶ୍ଚିତ ଭାବରେ ଆପଣଙ୍କର ମତାମତକୁ ସମସ୍ତେ ସମ୍ମାନ ଦେବେ ବୋଲି ଆଶା କରୁଛୁ। ଜ୍ୟୋତି ପ୍ରକାଶ ପାତ୍ର ସେ ଜାଣିବାକୁ ଚାହିଁଛନ୍ତି ଯେ ଯାତ୍ରା ଇନ୍ଦ୍ରଭୁବନ କେବେ ଆସୁଛି। ଦେଖନ୍ତୁ ଜ୍ୟୋତି ପ୍ରକାଶ ବାବୁ, ଆମେ ଇନ୍ଦ୍ରଭୁବନର ପରିଚାଳକ ମନୋଜ ନାୟକଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହୋଇଥିଲୁ। ସେ ଆମକୁ କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା ଆମର କିଛି ପ୍ରସ୍ତୁତି ଆରମ୍ଭ ହୋଇନାହିଁ, ଆରମ୍ଭ ହେଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ। ଆମ ସମ୍ବନ୍ଧରେ ବର୍ତ୍ତମାନ କିଛି ଖବର ପ୍ରସାରଣ କରନ୍ତୁ ନାହିଁ, ତେଣୁ ବର୍ତ୍ତମାନ ସୁଦ୍ଧା ଇନ୍ଦ୍ରଭୁବନର କୌଣସି ଖବର ଆମର ହସ୍ତଗତ ହୋଇନାହିଁ। ନିଶ୍ଚିତ ଭାବରେ ତାଙ୍କର କିଛି ପ୍ରସ୍ତୁତି ପର୍ବ ଆରମ୍ଭ ହେଲେ ଆମେ ଖବର ପାଇବୁ ଆଉ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆପଣମାନଙ୍କର ଚ୍ୟାନେଲ ଟିକିଏ କଥା ଚ୍ୟାନେଲ ଆଜି ସନ୍ଧ୍ୟାର ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଉ ମତାମତର ସମୀକ୍ଷା ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ସେ ବିଷୟରେ ସୁଚିନ୍ତିତ ମତାମତ ନିଶ୍ଚୟ ଜଣାଇବାକୁ ଭୁଲିବେ ନାହିଁ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ, ଟିକିଏ କଥା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ପୁଣି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମତାମତ ସମୀକ୍ଷା ଆସନ୍ତା ରବିବାର 4ର୍ଥ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।